ଶାନ୍ତି, କଣ କରୁଛୁ? ଏ ଜୁସ୍ ଟିକେ ବଳି ପଡିଛି, ନେଲୁ ପିଇଦବୁ। ତୁ ଘରର ଏତେ ସାରା କାମ କରୁଛୁ, କାଳେ ଥକି ପଡିଥିବୁ, ନେ ପିଇଦେ। ନାଇଁ ମା, ମୁଁ ଏବେ ଖାଇଛି, ମୋର ଇଚ୍ଛା ନାହିଁ ମା। କଣ ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ମୁଁ ତତେ ପିଇବାକୁ ଦେବି, ତୁ ମତେ ମନା କରିବୁ? ନେ ପିଇବୁ। ଠିକ ଅଛି ମା, ଦିଅନ୍ତୁ। ଆରେ ଶାନ୍ତି ମାଉସୀ, କଣ କରୁଛ? ଏମିତି କଣ ଟେନସନ ଥିଲା ଭଳିଆ ଲାଗୁଛ? କଣ ହେଇଛି କି ମାଉସୀ? ନାଇଁ ସାନ ମା, କିଛି ହେଇନି ଯେ, ବଡ ମା ମତେ ଜୁସ୍ ପିଇବାକୁ ଦେଇଛନ୍ତି, ହେଲେ ମୁଁ ଏବେ ଖାଇଥିଲି ନା, ମୋର ବିଲକୁଲ ବି ଇଚ୍ଛା ନାହିଁ। ନ ପିଇଲେ ବି ବଡ ମା ରାଗିବେ। ଆରେ ମାଉସୀ, ଏଇ ଗୋଟେ କଥା, ମତେ ଦେଇଦିଅ, ମୁଁ ପିଇଦେବି। ମମିଙ୍କୁ କହିବ ତମେ ପିଇ ଦେଇଛ ବୋଲି। ଠିକ ଅଛି, ଦିଅ। ମା, ତମେ ପିଇବ? ହଁ। ଆହା, ମୁଣ୍ଡଟା କଣ ହେଇଯାଉଛି। ଆହା, ଆହା, ଆରେ ସେ ବିଷ ଜୁସ୍ ମୋ ଝିଅ ପିଇଦେଲା। ହେ ଭଗବାନ, ମୁଁ କଣ କରିବି? ମୋ କର୍ମ ଫଳ ମୋ ଝିଅକୁ ଭୁଞ୍ଜିବାକୁ। ଆମେ ଯଦି ପର ପାଇଁ ଗାତ ଖୋଳିବା, ସେ ଗାତରେ ନିଜେ ପଡିବା। ଠିକ କହିଲେ ସାଙ୍ଗମାନେ।